ବେଙ୍ଗାଲୁରୁର ଯୁବ ଇଞ୍ଜିନିୟରଙ୍କ ଘଟଣା ପୁରା ଦେଶକୁ ସ୍ତବ୍ଧ କରିଛି। ପତ୍ନୀଙ୍କ ନିର୍ଯାତନାର ଶିକାର ହେବା ପରେ ନିଜ ଜୀବନ ହାରିଛନ୍ତି ଅତୁଲ। ସୋସିଆଲ ମିଡିଆରେ ଏକ ଘଣ୍ଟା କୋଡ଼ିଏ ମିନିଟର ଭିଡ଼ିଓ ସହ ଲେଖିଛନ୍ତି ଚାଳିଶରୁ ଅଧିକ ନୋଟ। ତାଙ୍କ ସୂଚନା ଅନୁସାରେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ହିଁ ତାଙ୍କୁ ମିଳିଥିଲା ମ୍ୟାଚ୍। ପରସ୍ପର କିଛି ସମୟ ବିତାଇବା ପରେ ନିକିତାଙ୍କୁ ବିବାହ କରିଥିଲେ ଅତୁଲ। ଏକ ବର୍ଷ ଧରି ବୈବାହିକ ଜୀବନ ଠିକ୍ ଚାଲିଥିଲା। ତାଙ୍କର ଗୋଟିଏ ପୁଅ ମଧ୍ୟ ହେଲା। ନିକିତା ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ, ଯାହାର ଖର୍ଚ୍ଚର ହିସାବ ବି ଦେଉନଥିଲେ। ଖାଲି ନିକିତା ନୁହନ୍ତି, ନିକିତାଙ୍କ ପରିବାର ମଧ୍ୟ ଅତୁଲଙ୍କଠୁ ଟଙ୍କା ମାଗୁଥିଲେ। ଅନେକ ସମୟରେ ସେ ପତ୍ନୀଙ୍କ ପରିବାରକୁ ଟଙ୍କା ଦେଇଥିବାର ମଧ୍ୟ ଭିଡ଼ିଓରେ ସୂଚନା ଦେଇଛନ୍ତି। ଶାଶୁଙ୍କୁ ପାଖାପାଖି 20 ଲକ୍ଷ ଟଙ୍କା ଦେଇଥିବା ସେ ଦାବି କରିଛନ୍ତି। ଟଙ୍କା ନ ଫେରାଇବାରୁ ସେ ପତ୍ନୀଙ୍କ ପରିବାରକୁ ଆଉ ଟଙ୍କା ଦେବା ବନ୍ଦ କରିଦେଇଥିଲେ, ଯାହା ପରଠୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ପଡ଼ିବା ଆରମ୍ଭ ହୋଇଥିଲା। ପରେ ପତ୍ନୀ ପୁଅକୁ ନେଇ ତାଙ୍କଠୁ ଅଲଗା ହୋଇଯାଇଥିଲେ। ପତ୍ନୀଙ୍କୁ ମାସିକ ଚଳିବା ପାଇଁ ସେ 40,000 ଟଙ୍କା ଦେଉଥିଲେ, କିନ୍ତୁ ପତ୍ନୀ 2-4 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ନଦେଲେ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଉଥିବାର ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ପତ୍ନୀ ସେଇଆ ମଧ୍ୟ କଲେ। ଅତୁଲଙ୍କ ବିରୋଧରେ ଯୌତୁକ ନିର୍ଯାତନା, ନାରୀ ନିର୍ଯାତନା ଭଳି 10-ରୁ ଅଧିକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ନିଜ ଜୀବନ ହାରିଛନ୍ତି ଅତୁଲ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଅନଲାଇନ୍ରେ ଜୀବନସାଥୀ ଖୋଜିବା ଆଜିକାଲିର ଯୁବପିଢ଼ିଙ୍କ ପାଇଁ ସାଧାରଣ କଥା ପାଲଟି ସାରିଛି। ଜୀବନରେ ନିଜକୁ ବୁଝିପାରୁଥିବା ସାଥୀଟେ ବାଛିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଏହି ଘଟଣାରୁ ଅନୁମେୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।